ହେଇ, ଇଏ କ'ଣ? ଜୋତା ପଲିସ। ଇଏ କ'ଣ, ଏମିତି ରାତି ଅଧିଆ କେମିତି ଜୋତା ପଲିସ ହଉଛି? କାଲି ସକାଳ ଅଫିସ, ଆଉ ସକାଳ ଗଲେ ଏଇ ତରତରରେ ଷ୍ଟାଣ୍ଡ ଯାଇ ହେଲା ହବନି। କେବଳ ତାଙ୍କର, ଆଉ କାହାର ନାହିଁ। ଏଠି କେବଳ ତାଙ୍କ ସୁଜ୍। ଆଉ ଆମେ ସବୁ, ଆମ ସମସ୍ତଙ୍କର ସୁଜ୍ ରହିବ ସେଠି। ଏଇ ଗୋଟିଏ ଲୋକ ଯିଏକି ତାଙ୍କର ଜୋତାରେ ବାଘ ଭାଲୁ କହିବେ ମୋର ପଶିଯିବ, ତଳେ ରହିଲେ ଜୋତାରେ, ମୁଁ ଏଇଠି ରଖିବି ଉପରେ। ଜୋତା ପଲିସଟା କେବେଠୁ କରୁଛ ତମେ? ଜୋତା ପଲିସ ଆଗାମୀ 30 ବର୍ଷ ହେଲାଣି ମୁଁ ଏଠି କଲିଣି ଗୋଟିଏ ଜାଗାରେ। ଆଗରୁ ଜେଜେ କରୁଥିଲେ, ଏବେ ମୁଁ କରୁଛି। ଦେଖ ଏଠି ତମ ଜୋତା କେତେ ଚିକ୍ ଚିକ୍ କଲ। ଏମିତି ହେଲେ ବ୍ରସ୍ ମାରିକି ସେ ମୁହଁଟାକୁ ଚିକ୍ ଚିକ୍ କରିଦିଅନ୍ତ। ମୁହଁ ଚିକ୍ ଚିକ୍ କଲେ କଣ ଅସୁବିଧା ପଟିବ ନା କଣ? ହାଁ? ମୁହଁ ଚିକ୍ ଚିକ୍ କଲେ କଣ ଐଶ୍ୱର୍ଯ୍ୟା ପଟିଯିବ? ନା, ଐଶ୍ୱର୍ଯ୍ୟା ତାକୁ ଅଭିଷେକ ବଚ୍ଚନ ପଟେଇ ପଟେଇ ଦେଇଛି। ତମେ ହେଲେ ମୁହଁଟା ସେମିତି ଚିକ୍ ଚିକ୍ କରିଦଉନ। ସେଇ ମୁହଁରେ ବଢିଆ କାମ ହବ। ହଁ, ଜୋତା ପଲିସ କରିକି ବର୍ତ୍ତମାନ ଚାଲିଲେ ଆମ ନୂଆ। ଯଦି ଆପଣ ମାନଙ୍କର କଣ୍ଟେଣ୍ଟ କିଛି ନାହିଁ, ମତେ ମୋ ପଛରେ ଗୋଡେଇକି କଣ୍ଟେଣ୍ଟ କରିବ ଆଉ। ଯଦି ଆପଣ ମାନଙ୍କର ଦରକାର ହଉଛି ଜୋତା ପଲିସ କରିବା, ଆଉ ଇଏ ହେଲେ ଯିଏକି ବେଶୀ ଉସ୍କଉଛନ୍ତି, ପଳେଇଲେ ଗୋଲି। ଯଦି ଆପଣ ମାନଙ୍କର ଜୋତା ପଲିସ ପାଇଁ ରିକ୍ୱାରମେଣ୍ଟ ଅଛନ୍ତି କିଏ, ତ ଆପଣ ଡେଫିନେଟଲି କଣ୍ଟାକ୍ଟ କରନ୍ତୁ ମିଷ୍ଟର ଆଶିଷ। ଡିନର ସରିଲା ପରେ ଆଙ୍କର ମନେ ପଡ଼ିବ ଜୋତା ପଲିସ। କାଲି ଯେହେତୁ ମଣ୍ଡେ, ଆଜି ତ ଜୋତା ପଲିସ ନିହାତି ରାତି ଅଧରେ ଦରକାର। ତ ସରିଲା ପରେ ରାତିରେ ନିହାତି ଡୁଡୁ ସାଙ୍ଗରେ ଖେଳିବା ଦରକାର। ତ ଆଜି ପାଇଁ ଏତିକି। Good night.